ବ୍ୟବସ୍ଥା କରିଛନ୍ତି। ପାଣ୍ଡିଆନ କାହିଁ ଉତ୍ତର ରଖିବେ? ନା ନା, ମାଗିଥିଲା, ଶୁଣନ୍ତୁ। ଦେଖିଲେ ତ ଭିଡ଼ିଓଟିକୁ, ଡାଲି ଚୋରି ନାନୀ କ'ଣ କହିଲେ? କହିଲେ ପାଣ୍ଡିଆନ କ'ଣ ପାଇଁ ଉତ୍ତର ଦେବେ? ସେ କହିବା କଥା ଯେ ପାଣ୍ଡିଆନ ଏକା କ'ଣ ପାଇଁ ଉତ୍ତର ଦେବେ? 25 ବର୍ଷ ଆମେ ସମସ୍ତେ ତ ମାରିକି ଚୋରି କରି ଖାଇଛୁ, ତ ପାଣ୍ଡିଆନ ଏକା କ'ଣ ପାଇଁ ଉତ୍ତର ଦେବେ? ତାଙ୍କ କହିବା କଥାଟା ଏଇଟା। ଆରେ ତମେ କମ୍ ଭାବନି, ଇଏ ଡାଲି ଚୋରଣୀକୁ ତମେ କମ୍ ଭାବନି। ଭିଡ଼ିଓ ଟିକେ ଦେଖ। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବିଶ୍ୱ ଏଜେନ୍ସିର ପ୍ରତିଷ୍ଠାତା, ବିଶ୍ୱ ଦରବାର ଯାତ୍ରା ପାର୍ଟିର ମାଲିକ ମୃତ କ୍ଷୀରୋଦ ମଲ୍ଲିକ ହେଉଛନ୍ତି ପ୍ରମିଳା ମଲ୍ଲିକ ବଡ଼ ଭାଇ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉଥରେ କହି ରଖିବା ପାଇଁ ଚାହିଁବୁ, ବିଶ୍ୱ ଏଜେନ୍ସିର ପ୍ରତିଷ୍ଠାତା ଓ ବିଶ୍ୱ ଦରବାର ବଡ଼ ଯାତ୍ରା ପାର୍ଟି, ବିଗ୍ ବଜେଟ୍ ଅନୁଷ୍ଠାନ ବିଶ୍ୱ ଦରବାର ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ମୃତ କ୍ଷୀରୋଦ ମଲ୍ଲିକ, ଯିଏ ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ବଡ଼ ଭାଇ। ଭିଡ଼ିଓଟିକୁ ଦେଖିବା ତ, 231 କୋଟି ଟଙ୍କା ପୁରା ହଡ଼ପ କରିଦେଇଥିଲା। ନିଜେ ହଡ଼ପ କରିଥିଲା, ତା ଭାଇକୁ ବି ମଧ୍ୟ ଦେଇଥିଲା ଯାତ୍ରା ପାର୍ଟି, ବୁଝିପାରିଲ? ଏହାରେ ଏମାନେ ସମସ୍ତେ ଗୋଟେ ଗୋଟେ ଚୋର। ଖାଲି ଜଣକୁ ନୋଟିସ୍ କଲେ ହେବନି, ଏ ସମସ୍ତେ, ଏ ସମସ୍ତଙ୍କୁ ନେଇ ଭିତରେ ପୁରେଇବା କଥା। ସେ ଇଏ ସରକାର ଏତେ ବେହିଆମି କାହିଁ କରୁଛି? ନବୀନ ପଟ୍ଟନାୟକ ସରକାରରେ ଯୋଉଭଳି ଭାବରେ ସାମାନ୍ୟ କଥା ଆସିଲେ ମନ୍ତ୍ରୀମାନେ ଇସ୍ତଫା ଦଉଥିଲେ, ଇଏ ସରକାରରେ ଏ ଦଳର ହଉନି କାହିଁ? କଣ ପାଇଁ ହଉ? ଭାଇ, ଯାହାକୁ ଯୋଗ କୋଟି, ମୋତେ ଏଇଟା ବହୁତ ହସ ଲାଗୁଛି। ନବୀନ ପଟ୍ଟନାୟକ ସରକାର ଥିଲା ବେଳେ ସାମାନ୍ୟ କଥାରେ ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି। ଏ ଟିକେ ଭିଡ଼ିଓ ଟିକେ ଦେଖିଲ। ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ କଳିଙ୍ଗ ନଗରରେ ଆଦିବାସୀ ମାନଙ୍କର ହତ୍ୟା ହେଲା, ଗୃହମନ୍ତ୍ରୀ କିଏ ଥିଲା? ନବୀନ ବାବୁଙ୍କ ଶାସନରେ କନ୍ଧମାଳରେ ଫେକ୍ ଏନକାଉଣ୍ଟର ହେଲା ଆପଣଙ୍କର ମାଓବାଦୀ ନାଁରେ ସାଧାରଣ ଲୋକଙ୍କୁ। ନବୀନ ବାବୁଙ୍କ ସମୟରେ ସ୍ମିତାରାଣୀ ହତ୍ୟା ହେଲା। ନବୀନ ବାବୁଙ୍କ ସମୟରେ ମାହାଙ୍ଗାରେ ଟ୍ରିପଲ ମର୍ଡର ହେଲା। ନବୀନ ବାବୁଙ୍କ ସମୟରେ ମମିତା ମେହେର ହତ୍ୟା ହେଲା। ନବୀନ ବାବୁଙ୍କ ସମୟରେ ଗୋବିନ୍ଦ ସାହୁ ହତ୍ୟା। ଗୃହମନ୍ତ୍ରୀ କିଏ ଥିଲା ଆଜ୍ଞା? ନବୀନ ବାବୁ କେତେ ଥର ଇସ୍ତଫା ଦେଇଥିଲେ? ନବୀନ ଭିଡ଼ିଓ ଦେଖିଲ, ଦେଖିବ ଯେତିକି ସବୁ ମାନେ କାଣ୍ଡ କରୁଛନ୍ତି, ଯଦି ସମସ୍ତେ ଯଦି ଇସ୍ତଫା ଦେଇଥାନ୍ତେ, ତାହେଲେ ଇଏ 5 ବର୍ଷ କ'ଣ, 5 ମାସ ବି ଇଏ ତିଷ୍ଠି ପାରିନଥାନ୍ତେ। କଥା ଦେଖୁ କେମିତି ଭାଷଣ ମାରୁଛନ୍ତି। କାରଣ ଯାହା ଟିକେ ହେଉଥିଲା ତାଙ୍କ ସରକାର ଇସ୍ତଫା ଦେଇ ଦେଉଥିଲେ। ଆରେ ଗୋଟେ ମନ୍ତ୍ରୀ ଭଳିଆ ଲୋକକୁ ତମ ଦଳରେ ମାନେ ରୋଡ଼ ଉପରେ ଗୋଟେ ପୋଲିସ ବାଲା ଗୁଳି କରି ମାରିଦେଲା। କିଛି କରିପାରିଲେ? କିଛି ହେଲା? କିଛି କିଛି ହେଇପାରିଲାନି। ଆପଣମାନେ କୁହାଯାଇଛି କେବଳ ଆମ ଦଳ ବିରୁଦ୍ଧରେ ପଚାରିବା ପାଇଁ। ଆପଣମାନେ ସରକାର ଯାହା ଭୁଲ କରୁଛି, ଆପଣ ସେ କଥା ପ୍ରଚାର କରିବା ପାଇଁ ଆସିନାହାନ୍ତି। ତ ଦେଖ ଭାଇ, ଲାଷ୍ଟକୁ ମିଡ଼ିଆ ବାଲାଙ୍କ ଉପରେ ବି ଦୋଷ ଲଦିଦେଲେ। କ'ଣ ନା ତମକୁ କୁହାହେଇଛି ଖାଲି ଆମ ଦଳ ବିଷୟରେ କହିବା ପାଇଁ। ଆରେ ଚୋର ଯୋଉଛି, ମିଡ଼ିଆ ବାଲା ସେଇଠି। ଏଇଟା ତମେ ଜାଣିନ? 25 ବର୍ଷ ଯୋଉ ଚୋରି କରି ଖାଇଲ, ସେତେବେଳେ ସିନା ଶାସନ ଥିଲ, ସମସ୍ତଙ୍କୁ ଦବେଇ ରଖୁଥିଲ। ବର୍ତ୍ତମାନ କାହାକୁ ଦବେଇ ପାରିବ? ନା ନା, ଫାଇଲ ଚୋରି, ବର୍ତ୍ତମାନର ସରକାର ଫାଇଲ ଚୋରି କରିଛନ୍ତି, ଫାଇଲ ଆଉ କିଏ ଚୋରି କରିନାହାନ୍ତି। ବର୍ତ୍ତମାନର ସରକାର ଫାଇଲକି ଲୁଚାଇକି ଗୋଟେ ବଦନାମ କରି ଟିକେ ଭାଇ, ଲାଷ୍ଟକୁ ସରକାରକୁ ବି ଛାଡ଼ିଲେନି। କ'ଣ ନା ଫାଇଲ ବି ସରକାର ଚୋରି କଲେ। ଯାହା ତ କଲେ ସବୁ ସରକାର କଲେ। ଆଉ କାହିଁକି ନା ସେ ଜାଣିଛନ୍ତି, 25 ବର୍ଷ ଭିତରେ ଯାହା ସବୁ ଚୋରି ହେଉଥିଲା, ମର୍ଡର ହେଉଥିଲା, ଯାହା ବି ସବୁ ହେଉଥିଲା, ଯାହା ସବୁ ଗୁଣ୍ଡାଗୁଣ୍ଡି ହେଉଥିଲା, ସବୁ ତାଙ୍କରି ସରକାର ଟାଇମ୍ରେ ହିଁ ହେଉଥିଲା। ସେଇଥିପାଇଁ ସେ ତ କହୁଛନ୍ତି ସରକାର ବି ଫାଇଲ ଚୋରି କଲେ। ସରକାର ବି ମାନେ ଗୋଟେ କଥା ରିକ୍ୱେଷ୍ଟ, ମାନେ ଏମାନେ ୟାଙ୍କୁ ସବୁ ଖୁଲମ ଖୋଲା ଛାଡ଼ି ଦେଇଛନ୍ତି କ'ଣ ପାଇଁ? ୟାଙ୍କୁ ସଙ୍ଗେ ସଙ୍ଗେ ସବୁ ଗିରଫ କରାହେଉନି କ'ଣ ପାଇଁ? ଏ ତ ସବୁ ଗୋଟେ ଚୋର, ସବୁ ଗୋଟେ ଚୋରି ଧରା ପଡ଼ୁଛି ବର୍ତ୍ତମାନ। ଏ ଶୀଘ୍ର ଏମାନଙ୍କୁ ନେଇ ଭିତରେ ପୁରାଅ, ନହେଲେ ଏମାନେ ଗୋଟେ ଓଡ଼ିଶାଟାକୁ ମାନେ ବିଶୃଙ୍ଖଳା କରି ପୁରା ଖାଇଦେବେ।